ସୋସିଆଲ ମେସେଜ କିଛି ଦେବାର ଅଛି। ସୋ ମୋର ଆକ୍ଚୁଆଲି ଯିଏ ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, ସେ ମୋର ହିସାବରେ ଜେଜେ ହେବେ। ତ ମୁଁ ଯାଉଛି ତାଙ୍କ ପାଖକୁ, ତାଙ୍କ ସହିତ ଆଜି ବ୍ଲଗ୍ଟା। Hi friends, good morning to all. ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁପରିବାରେ ବହୁତ ଭଲରେ ଥିବେ। ଆଉ ଗୋଟେ ଜିନିଷ କ'ଣ, ଆଜିର ବ୍ଲଗ୍ କିଛି ଅଲଗା। କ'ଣ ନା ଟିକେ ସୋସିଆଲ ମେସେଜ କିଛି ଦେବାର ଅଛି। ସୋ ମୋର ଆକ୍ଚୁଆଲି ଯିଏ ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, ସେ ମୋର ହିସାବରେ ଜେଜେ ହେବେ। ତ ମୁଁ ଯାଉଛି ତାଙ୍କ ପାଖକୁ, ତାଙ୍କ ସହିତ ଆଜି ବ୍ଲଗ୍ଟା ହେବ। ବୁଝିପାରିଲେ ତ? ଚାଲନ୍ତୁ ଯିବା, ତାଙ୍କ ପାଖେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଆଜ୍ଞା, ଏବେ ଆସିକି ମୁଁ ତ ମୋ ଜେଜେଙ୍କ ପାଖେ ପହଞ୍ଚିଗଲି। ଆପଣ ତ ଚେହେରା ଦେଖିପାରୁଥିବେ ଜେଜେଙ୍କର। ଆଉ ମୁଁ ଚାହୁଁଛି ଜେଜେ କିଛିଟା କଥା କୁହନ୍ତୁ ୟୁଥ୍ ମାନଙ୍କ ପାଇଁ, ଯେଉଁଟାକି ସେମାନଙ୍କୁ କରିବା ଦରକାର। ଜେଜେ। ମୁଁ ପ୍ରଥମେ କହିବି ଆମର ଯୁବକ ମାନଙ୍କୁ, ସେମାନେ ହେଲେ ଆଗାମୀ ମାନେ ଭବିଷ୍ୟତ। ଆମେ ସେ ସମୟକୁ ଅତିକ୍ରମ କରିସାରିଲାଣୁ। ସେ ଅତିକ୍ରମ ଜୀବନ ଭିତରେ ଅନେକ କିଛି ଘାତ ପ୍ରତିଘାତ ଆସିଛି, ନିଶା ଦ୍ରବ୍ୟଠୁ ଆରମ୍ଭ କରି ଅନେକ କଥା। କିନ୍ତୁ ପ୍ରଥମେ ଆମେ ବଞ୍ଚିବା ପାଇଁ ହେଲେ ଆମ ଶରୀରକୁ ବଞ୍ଚିବା ଦରକାର। ଆଉ ବର୍ତ୍ତମାନ ସବୁଆଡ଼େ ସାରା ଔଷଧର ଇଏରେ ସବୁ ସବୁ ନିଶାସକ୍ତ, ମାନେ ରୋଗାକ୍ରାନ୍ତ ଶରୀର ଏବେ ମାନେ ହେବାକୁ ବସିଲାଣି। ପ୍ରଥମେ ଆମେ ନିଶା ସେବନରୁ ନିବୃତ୍ତ ରହିବା। ଯେଉଁ ନିଶା ଆମେ ଯାହାକୁ ମାନେ ଦିନକୁ ହବି କରି ନେଇଯାଉଛେ, ଆଜି ମଦ ପିଇବା, ଆଜି ଅମୁକ କରିବା, କାଲି ଗଞ୍ଜେଇ ପିଇବା, ସଫଲ ଗୁଟକା ଖାଇବା, ଏସବୁରୁ ପ୍ରଥମେ ମୋର ଯୁବକ ମାସମାନଙ୍କୁ ନିବୃତ୍ତ ରୁହନ୍ତୁ। ଯଦି ଆମର ହେଉଛି ପାନ ଧାନ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳ, ଏଠି ପାନ ଦେହରେ ଗୋଟେ ପାଚକ ରସ ଅଛି, ଯେଉଁ ପାନକୁ ଆମ ପୂର୍ବପୁରୁଷରୁ ଖାଉଥିଲେ, ଯାହାକି ଆସି ଛପି ଛପି ଗଲାଣି। ସମସ୍ତେ ଗୁଟକାରେ ମାରିଛନ୍ତି। ଯେଉଁ ଗୁଟକା ଫଳରେ ଆଜି ଏଇ ଗାଁରେ ମୁଁ ଦେଖୁଛି, ଆମର ଗ୍ରାମ ପଞ୍ଚାୟତ ହଉ, ବାହାର ଗ୍ରାମ ପଞ୍ଚାୟତ ହଉ, ଆମ ବ୍ଲକର ଯେଉଁ 16 ଗୋଟି ପଞ୍ଚାୟତ ଅଛି, କେତେ ଗାଁ ପୁରପଲ୍ଲୀ ଅଛି, ସେଠି ବର୍ତ୍ତମାନ ଗୁଟକା ଦ୍ୱାରା କ୍ୟାନ୍ସର ରୋଗୀ। ମୋରି ଗାଁରେ ଆମର ବର୍ତ୍ତମାନ ନବ ସାହୁ ବୋଇଲେ ଗୋଟେ ବଣିଆ ଘର ଲୋକ, ତାଙ୍କ ପୁଅ ନାଁ ପପିନା, ସେ ବର୍ତ୍ତମାନ ସେଇ କର୍କଟ ରୋଗରେ ପୀଡ଼ିତ, ତା ପାଟି ଅପରେସନ୍ ହେଇଛି। କାଲି ବ୍ଲକରେ ଥିଲାବେଳେ ଜଣେ ମାନେ ସ୍ତ୍ରୀ ଲୋକ ଜାଣିଥିଲେ ମୋ ପାଖକୁ, ମୁତୁଣିଆ ଗ୍ରାମର, ତାଙ୍କ ସ୍ୱାମୀ ସେଇ ଗୁଟକା ଖାଇ ବର୍ତ୍ତମାନ ତାଙ୍କର ଅପରେସନ୍ ହେଇ କ୍ୟାନ୍ସର। ସେ ବି ତାଙ୍କର 12 ମାସର ନେଇନଥିଲେ ଖାଦ୍ୟ ସାମଗ୍ରୀ, ଖାଉଟି ସାମଗ୍ରୀ। ମୁଁ କହିଲି, କାହିଁ ନେଇନଥିଲ? ଦେଖିଲା ବେଳକୁ ସେ ତାଙ୍କ ସ୍ୱାମୀଙ୍କ ଫଟୋ ଦେଖିଲେ ସେଇ ସେ ଗୁଟକାରେ। ତେଣୁ ପ୍ରଥମେ ହେଲା ଆମେ ସବୁ ଯେଉଁ ଯୁବ ମାସକୁ ମୁଁ କହିବି, ପ୍ରଥମେ ଯେଉଁ ଟିଭିରେ ଦେଉଛି, କେମିତି ଶଳା ଦେଖିବାକୁ ଭଲ ଲାଗୁନି। ଗୁଟକା ଉପରେ, ସଫଲ ଉପରେ ଯେଉଁ ଆଡ଼ଭର୍ଟାଇଜ୍ କରାହେଉଛି, ଆଡ଼ଭର୍ଟାଇଜ୍ ବାଲା କେତେ ଟଙ୍କା ନେଉଛନ୍ତି କ'ଣ? ସେ ତ ଗୁଟକା ନିଜେ ଖାଆନ୍ତିନି, କିନ୍ତୁ ଗୁଟକାର ଆଡ଼ଭର୍ଟାଇଜ୍ କରୁଛନ୍ତି। କମ୍ପାନୀ ମାନେ ତାକୁ କେତେ ଟଙ୍କା ଦେଇଛନ୍ତି? ଆଉ ତାକୁ କେମିତି ଦେଖିକିରି ଆମର ଅନ୍ଧା କାନୁନ ସବୁ ଚୁପଚାପ ରହୁଛି, ସେଇଟା ବି ମୁଁ ଜାଣିପାରୁନି। କିନ୍ତୁ ମୁଁ ଏତିକି ଯୁବବନ୍ଧୁକୁ ନିବେଦନ କରିବି, ଆପଣମାନେ ନିଜକୁ, ନିଜ ଶରୀରକୁ ବଞ୍ଚାଇବା ପାଇଁ, ଆପଣଙ୍କ ଶରୀର, ଆପଣଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ସ୍ୱାସ୍ଥ୍ୟକୁ ବଞ୍ଚାଇବା ପାଇଁ ଆପଣ ପ୍ରଥମେ ନିଶା ଦ୍ରବ୍ୟରୁ ବଞ୍ଚିତ ରୁହନ୍ତୁ। ନିଶ୍ଚୟ ଆପଣ ଆଗକୁ କିଛି ନା କିଛି କରିବେ। ଆଉ ଏଇ ଯେଉଁ ନିଶା ଦ୍ରବ୍ୟ ଦ୍ୱାରା ଆପଣ ସଚେତନ କିଛି ଲୋକ କରାନ୍ତୁ ଯେ ସେମାନେ ନିଶା ଦ୍ରବ୍ୟ ସେବନ ନ କରନ୍ତୁ। ଆବଶ୍ୟକୀୟ ଥିଲା, ଯୁଗ ଥିଲା, ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଚାଲିଛି। ସେଥିରେ ଥିଲା ମଦ, ଥିଲା ମଦର ସବୁ ନାମ ଥିଲା, ମାନେ ମଦିରା, ସୋମରସ, ହଁ, ଆଉ ବିଭିନ୍ନ କଥା ଥିଲା। ତେଣୁ ତାକୁ ମଦ ମାରିଲେ ବୋଲି ଆଜି ଆମେ ଦିନ ରାତି ତାକୁ ପିଇବା, ସେ କଥା ନୁହେଁ। ତା ରାଜରାଜକୀୟ ଲୋକମାନେ, ରାଜରାଜୁଡ଼ା ଲୋକମାନେ ମଦ ସୁରା ସେବନ କରୁଥିଲେ, ତାର ସବୁ ଲିମିଟ୍। ତେଣୁ ମୁଁ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ସଚେତନ ହୁଅ। ସମୟର ବର୍ତ୍ତମାନ ସାରା ବିଶ୍ୱ ସାରା ଧରିତ୍ରୀଟା ବିଶ୍ୱରେ ଗଲାଣି। ସବୁ ଆମେ ଯାହା ଯେମିତି ଯେଉଁଠି ସବୁ ପନିପରିବା, ଧାନ ପାନ ସବୁ କେମିକାଲରେ ଚାଲିଛି, ତା ସାଥିରେ ତାକୁ ଖାଉଛେ। ପୁଣି ଆମେ ଜାଣି ଶୁଣିକରି ଗୁଟକାକୁ ପୁଣି ଛିଡ଼ି ଖାଉଛେ। ପୁଣି ଦେଶୀ ଦାରୁ ମଦ ପୁଣି ଛୋଟ ଛୋଟ ମାନେ ବ୍ରାଣ୍ଡ ନୁହଁ, ଲାଇସେନ୍ସ ଦରକାର ନାହିଁ, ତାକୁ ବାହାରେ ଖୋଲା, ତାକୁ ପିଉଛେ। ତାର ଗଞ୍ଜେଇ ତାକୁ ବି ପିଉଛେ। ଶରୀର ବର୍ତ୍ତମାନ ଚାହୁଁନାହିଁ। ମୁଁ ନିବେଦନ କରିବି ସମସ୍ତ ବନ୍ଧୁକୁ, ସମସ୍ତେ ସଚେତନ ନାଗରିକ ସେଥିରୁ ସବୁ ନିବୃତ୍ତ ରୁହନ୍ତୁ। ଇଏ ତ ଥିଲା ଜେଜେଙ୍କର ଗୋଟେ କଥା, ମାନେ ଜାଣିପାରିଲେ। ମୁଁ ଜେଜେଙ୍କୁ ମୋର ଲାୟନ ବୋଲି ଭାବେ, ସତ କଥା, ରିଏଲ୍ ଫ୍ୟାକ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଜେଜେଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଥିଲି। ମୋ ଏଜ୍ ହେଲାଣି 30। ମୁଁ ଜେଜେଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଇଥିଲି, କଜ୍ ମୁଁ ଜେଜେଙ୍କୁ ଦେଖିଲା ପରେ ମୋତେ ଲାଗେ କି ନା, is the right person. So ଆଉ ଗୋଟେ ଜିନିଷ ଆଜ୍ଞା, ଆମେ ଯୋଉ ୟୁଥ୍ ମାନେ, ୟୁଥ୍ ଭାଇମାନେ ଯଦି ନିଜର କର୍ତ୍ତବ୍ୟ ଆମେ ବୁଝିପାରିବା, ତାହେଲେ ମାନେ ଯେତେ ଦୂର ମାନେ ଭୁଲ ଠିକ ଚାଲିନି କି, ସେଟା ସବୁ କିଛି ଧୀରେ ଧୀରେ କଣ୍ଟ୍ରୋଲ ହେଇ ଆସିବ। ସୋ ଆମରି ହାତରେ ହିଁ ଅଛି। ସରକାର ମାନଙ୍କର ଗୋଟେ କହିଲେ, ସରକାର ଗୋଟେ କହିଲେ ମାନେ କିଛି ଗୋଟେ ସ୍ପେଶାଲ ନଥାଏ, ଆମ ମାନଙ୍କୁ ନେଇକି ହିଁ ସରକାର, ବୁଝିପାରିଲେ? ସୋ ମୋ ଜେଜେଙ୍କ ପାଇଁକା, ମାନେ ଜେଜେଙ୍କ ଠାରୁ କିଛିଟା କଥା ଆପଣମାନେ ତ ଶୁଣିଲେ, ଯୋଉଟା କି ମାନେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କାରଣ ଗୋଟେ ଥର ମାନେ ବହୁତ ଲୋକ ଅଛନ୍ତି କ'ଣ ନା, ନିଶାକୁ ମନେକର କଣ୍ଟ୍ରୋଲ ୱାଇଜ ତାକୁ ଇଏ କରୁଛନ୍ତି। ବହୁତ ଲୋକ କ'ଣ ହେଉଛନ୍ତି ନା, ତାର ଆଡ଼ିକ୍ଟ ବନି ପଡୁଛନ୍ତି, ବନି ଯାଉଛନ୍ତି। ଯୋଉମାନେ ଯୋଉମାନେ ଆଡ଼ିକ୍ଟ ବନିଗଲେ, ସେମାନଙ୍କ ପରିବାର ଧ୍ୱଂସ। ମନେକର ପରିବାର ଝଗଡ଼ା ଚାଲିଲା, ଇଏ ଚାଲିଲା, ଅମୁକ ସମୁକ ସମୁକ, ଆପଣ ଯୋଉ ସେଇଟା ବୁଝିପାରୁଥିବେ। ସୋ ଆଉ ଗୋଟେ ଜିନିଷ ଯୋଉଟା କି ମୋର ଅନୁରୋଧ ଆଉ ମୋ ଜେଜେଙ୍କର ବି, କି ଗୋଟେ ଜିନିଷ କି ଆପଣ ଦେଖୁଛନ୍ତି ପ୍ରତି 5 ମିନିଟ୍ ଛଡ଼ା ସେ ଯୋଉ ସଫଲର ଆଡ୍ଟା ଆପଣଙ୍କୁ ପସନ୍ଦ ଆସୁଛି କି? ଦୟାକରି ଆଜ୍ଞା, ଯୋଉମାନଙ୍କ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଛି, ଦୟାକରି କମେଣ୍ଟରେ ଲେଖିବେ, ଏତେ ଭଲ ଲାଗୁଛି ଆପଣମାନଙ୍କୁ? ସେମାନେ ଯୋଉ ଯୋଉ ଦୁଇ ଜଣ ସେମାନେ ଇଏ କରିନାହାନ୍ତି, ସେ 1%ରେ ସେମାନେ ଖାଇବେ ଖାଉନଥିବେ। ଆଉ ତାପରେ ସେମାନେ ବୁଝିବା ଦରକାର, ବିମଲ ଆଡରେ ଅକ୍ଷୟ କୁମାର ଭଳିଆ ଲୋକ, ସେ ମିନିମମ୍ 20 କ୍ରୋର୍ସ ତଳକୁ ତ ନେଇନଥିବ ସ୍ପନ୍ସର୍ସ ପାଇଁ। ସେ ପଇସା ଫେରେଇକି ହାତ ମାନେ ହାତ ଯୋଡ଼ିକି ଭୁଲ ମାଗିଲା କି ନା, ମୁଁ ଏଇଟା ଭୁଲ କରିଛି। କିନ୍ତୁ ଏମାନେ ଦେଖନ୍ତୁ, ମୁଁ ତ ଆଜ୍ଞା ମୁଁ ଗୋଟେ ବଡ଼ ୟୁଟ୍ୟୁବର ନୁହେଁ କି ନା ଧଡ଼ ଧାଡ଼ ମୋ କଥାଟା ଫେମସ୍ ହେଇଯିବ। ସୋ ଏଇଟା ଥିଲା ମୋର ଜେଜେଙ୍କ ସହିତ ମିଶିକି ଗୋଟେ ସୋସିଆଲ ମେସେଜ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସପରିବାରେ ବହୁତ ଭଲରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ଆଜିର ବ୍ଲଗଟି ଏଇଠି ରଖୁଛି। Till then.